भगवते वासुदेवाय ओम नमो भगवते गुरुदेवाय कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नम पंकजनाभाय नम पंकजमालिने नम पंकजनेत्राय नमस्ते पंकजाऊंग्रये गोविंद जय जय गोपाल जय जय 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 राधा रमण हरि गोविंद जय जय राधा रमण हरि गोविंद जय जय गंगा की जय जय जमुना की जय जय गंगा की जय जय जमुना की जय भानु दुलारी राधा प्यारी की जय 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 जय गोविंद जय जय गोपाल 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 जय गोविंद जय जय गोपाल जय जय गोविंद जय जय गोपाल जय जय राधा रमण हरि गोविंद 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 जय जय गोविंद जय जय गोपाल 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 जय जय गोविंदंकर जय हो से गोविंद किए ना भागवतर मध्य कहउचंदी गोविंद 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 पदुग लुचि मकरंद गोविंद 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 मकरंद ये गोविंद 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 ये पदु गळुचि मकरंद एठी मध्य तीनटा गोविंद कहि किए से तीन जन गोविंद आम आगामी अध्याय आलोचना करवा किए से गोविंद मन रखिथे के आलोचना करी केमिति आलोचना करी ता ठीक समय आपको जाना पड़ो कारण एबे पर्यंत आम से गोविंदंकर जन्म आम करना कही से गोविंद ना से कृष्णंकर कथा आमर आसीन ये बेले पर्यंत भागवतरे जेते बेले पर्यंत कृष्णंकर जन्म कथा जन्म बिवरणी कथा आलोचना नहीची सेते बेले पर्यंत भागवत भागवत भली लागिबा कष्टकर हो जाए हाँ जिते कथा अच्छी कृष्णंकर जन्म बिवरणी कथा जो परिवार भितरे सेही कथा टिको श्रवण करा जाए मो माँ माने मो गुरुजन माने आपण माने भलो भावरे जानि थांतु से कथा होची एभली कथा ये पारिवारिक जीवन रे कोनोसी रिष्टा रिष्ट रहिबो नाही ग्रह दोष रहिबो नाही काहे कि ना जाहार नाम श्रवण करिबा द्वारा ये सर्व पाप खंडन हो जाए आपण मान पूर्व कही हरिनाम संकीर्तन जत दूर जाए गो हत्या ब्रह्म हत्या छाड़ी न पलाए हरिनाम संकीर्तन जत दूर जाए गो हत्या ब्रह्म हत्या छाड़ी न पलाए ये प्रति जीव मान हूँ प्रति पशुपक्षी हूँ किंवा मनुष्य हूँ किंवा देवता हूँ समस्ते से हरिं नाम को आश्रय कर हरि भरोसा हरि को समस्ते भरोसा करवल आम भाई गज थिला गज जे हरि की भरोसा करूला नारायण का नाम नौला आहरी अनेक अच्छा जो मैंने प्रभु को माने मो प्रभु को भरोसा करी जीवन जापन करती जीवन रे आनंद पाती एमती आउ जो थे किए सी किए सी व्याकुल डाकिला मनीष तो दुखरे पड़े डाके जीवजंतु मान
ଦୁଃଖ ପଡ଼ିଗଲା ସେତେବେଳେ ଡାକନ୍ତି। ଆପଣ ଦେଖିଥିବେ ଯେତେବେଳେ ଆଫ୍ରିକାରେ ନିଆଁ ଲାଗିଥିଲା ଏବଂ ଆଉ ଗୋଟିଏ ଦେଶ ମନେ ପଡ଼ୁନାହିଁ, ସେଠି ମଧ୍ୟ ଯେତେବେଳେ ନିଆଁ ଲାଗିଥିଲା ଆପଣମାନେ ଜାଣିଥିବେ ଏଇ 2-3 ବର୍ଷ ତଳର କଥା। ଆପଣ ଦେଖିବେ କଙ୍ଗାରୁଡ଼ା ଅଷ୍ଟ୍ରେଲିଆ, ସେଠି କଙ୍ଗାରୁ ଅଧିକ ଥାନ୍ତି। ସେଇଠି ତ କଙ୍ଗାରୁ ଗୁଡ଼ିକ ହାତକୁ ଉପରକୁ ଟେକିକି ଏମିତି ପ୍ରଭୁଙ୍କୁ ଡାକୁଛନ୍ତି, ଏମିତି ହାତକୁ ଟେକି ଉପରେ ରାସ୍ତା ଉପରେ ଛିଡ଼ାକି ଏମିତି ଉପରକୁ ଅନେଇଛନ୍ତି। ଯେତେ ପ୍ଲେନ୍ ମାଧ୍ୟମରେ ହଉ କିମ୍ବା ସେମାନେ ଦମକଳ ମାଧ୍ୟମରୁ ଯେତେ ବି ପାଣି ପକାଇଲେ ଜମା ଲିଭିଲା ନାହିଁ। କିନ୍ତୁ ଦେଖନ୍ତୁ ସେ କହୁଛନ୍ତି କ'ଣ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ମୋ ମାୟା ମୋତେ ଅଗୋଚର କାହୁଁ ଯା ନିବ ନର ଛାର, ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ, ଇଏ ତା ମାୟା ତାକୁ ଅଗୋଚର। କେତେବେଳେ ବର୍ଷା ହେଲା ନା, ବର୍ଷା ଯେତେବେଳେ ସିଏ ଚାହିଁଛନ୍ତି ସେତେବେଳେ ତାଙ୍କ ପଶୁମାନଙ୍କ ଭିତରେ ମଧ୍ୟ ବ୍ୟାକୁଳତା ସୃଷ୍ଟି ହେଲା, ପଶୁମାନେ ମଧ୍ୟ ତାଙ୍କ ଭିତରେ ବ୍ୟାକୁଳତା ସୃଷ୍ଟି କଲେ, ହାତ ଟେକିଲେ, ସେତେବେଳେ ବର୍ଷା ହେଲା। ଦେଖନ୍ତୁ ଅର୍ଜୁନକୁ 11 ଅଧ୍ୟାୟରେ ଦେଖେଇ ଦେଇଛନ୍ତି, ଅର୍ଜୁନ ଦେଖିଛନ୍ତି ଯେଉଁ ବିଶ୍ୱ ମୂର୍ତ୍ତି ବିଶ୍ୱରୂପ ଦର୍ଶନ କରିଛନ୍ତି ଅର୍ଜୁନ, ସେଠି ସେ ଦେଖୁଛନ୍ତି ଯେ ଅର୍ଜୁନ କହୁଛନ୍ତି ନା ମୁଁ ଯୁଦ୍ଧ କରିବି ନାହିଁ, ହେ ସଖା ହେ ଗୁରୁ ମୁଁ ଅଜ୍ଞାନୀ, ମୁଁ ମୋତେ ଆପଣ ଏତେ ବୁଝେଇଲେଣି ତଥାପି ମୋତେ ଲାଗୁଛି ମୁଁ ଯୁଦ୍ଧ କରିବିନି। ଇଏ ପରା ମୋର ପିତାମହ ଯିଏ ମୋତେ ଛୋଟବେଳେ ନିଜ ହାତରେ ଧରିକି ମୋତେ ଯୁଦ୍ଧ ବିଦ୍ୟା ଶିଖେଇଥିଲେ, ମୋତେ ହାତରେ ଖୁଆଇ ଦେଉଥିଲେ, ସିଏ ପରା ମୋ ଭାଇ, ସିଏ ପରା ମୋ ମାମୁଁ, ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିକି ମୁଁ କିଏ ଆନନ୍ଦ ପାଇବି, ମୋତେ କେଉଁ ଆନନ୍ଦ ମିଳିବ। ମୁଁ ମାରିଲେ ମୋତେ କେଉଁ ଆନନ୍ଦ ମିଳିବ ତମେ ମୋତେ କୁହ। ହସିଦେଲେ ମୋ ପ୍ରଭୁ, ହସି ଦଉଛନ୍ତି, ଆରେ ଯୁଦ୍ଧ କ୍ଷେତ୍ରକୁ ଆସିକି ତୁ ଏଇ ହିସାବ କରୁଛୁ, ଆରେ ତୁ ମାରୁନାହୁଁ, ତୁ ମନ ମାରିଲେ ମଧ୍ୟ ଏମାନେ ମରିବେ। ମହାନ ଯୁଦ୍ଧ କ୍ଷେତ୍ରରେ ଗୁରୁ ରୂପୀ କୃଷ୍ଣ, କୃଷ୍ଣ ରୂପୀ ଗୁରୁ ଭକ୍ତ ଅର୍ଜୁନକୁ ମାନେ ଶିଷ୍ୟ ଅର୍ଜୁନଙ୍କୁ ବୁଝାଉଛନ୍ତି, ତମେ ବୁଝ, ତମକୁ ବୁଝିବାକୁ ପଡ଼ିବ। ଯେତେବେଳେ ଆମେ ଦୁର୍ବଳ ହେଇଯାଉ ସେତେବେଳେ ଆମ ପାଖରେ ଆମ ଗୁରୁଦେବ ଆମକୁ ବୁଝେଇ ଦିଅନ୍ତି, ଦେଖେଇଦେଲେ ଦେଖ କେମିତି ମରୁଛନ୍ତି ପୁଣି କେମିତି ଜନ୍ମ ହେଉଛନ୍ତି, ମୋ ପାଖରେ ସମସ୍ତେ ବଣନ୍ତି, ମୋ ପାଖରେ ସମସ୍ତେ ମାନେ କ'ଣ ଜନ୍ମ ହୁଅନ୍ତି। ମଣିଷ ଭିତରେ ଥିବା ସେଇ ଅନ୍ଧ ମୋହ ମାୟା ମମତାକୁ ଦୂରେଇକି ନିଜର କର୍ତ୍ତବ୍ୟକୁ କେମିତି ଠିକ୍ ଭାବରେ ପାଳନ କରିବେ ସେଥିପାଇଁ ସତ ପ୍ରଚେଷ୍ଟା ଜାରି ରଖିଛନ୍ତି କିଏ, ଗୁରୁ ଜଗଦ୍ଗୁରୁ କୃଷ୍ଣ। ଏଠି ଆମ ଭିତରେ ଗୋଟିଏ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଭାବ ସୃଷ୍ଟି କରିବା ପାଇଁ ହେଲେ ବ୍ୟାକୁଳତା ଦରକାର ଅଛି।
ସକାଳ ହେଲା ଆମେ ବସି ପଡ଼ିଲେ, କାହିଁକି ନା ଆମ ଭିତରେ ବ୍ୟାକୁଳତା ରହିଛି ରାତି ପାଇଲେ ଆମ ଗୋପାଳ। ଏତେ ବର୍ଣ୍ଣନା କରିବା କିଛି ଦରକାର ନାହିଁ, ଖେଳବେଳ ଗୋପାଳ ଆମ ଗୋପାଳ କ'ଣ କହିବ ଆମେ ଶୁଣିବୁ। ଇଏ ହେଉଛି ଆପଣଙ୍କ ଭିତରେ ଭଲ ପାଇବା। ଆପଣ ବସିଗଲେ ଟିଭି ଆଗରେ ବସିକି ଦେଖିଲେ କ'ଣ ଦେଖିବାକୁ ହେଉଛି, ବ୍ୟାକୁଳତା। ଇଏ ଯେଉଁ ବ୍ୟାକୁଳତା, ଏଇ ବ୍ୟାକୁଳତା ହିଁ ଆପଣଙ୍କୁ ଭାବରେ ଭାଗବତ ଶୁଣେଇବା ପାଇଁ ଗୋଟିଏ ଭାବ ସୃଷ୍ଟି କଲା। ପ୍ରିୟ ସଜ୍ଜନ, ବ୍ୟାକୁଳତା ଥିଲେ ହିଁ ଭଗବାନ ଆସନ୍ତି, ବ୍ୟାକୁଳତା ଥିଲେ ହିଁ ଭଗବାନଙ୍କର କୃପା ମିଳେ। ଆଉ ସେଇଭଳି ବ୍ୟାକୁଳତା କେତେବେଳେ ଆସେ, ଯେତେବେଳେ ଆମ ଭିତରେ ଭଗବତ ପ୍ରେମ ସୃଷ୍ଟି ହୁଏ, ଯେତେବେଳେ ଆମ ଜୀବନରେ ଦୁଃଖ ଆସିଯାଏ, ଯେତେବେଳେ ଆମେ ଅତି ଆନନ୍ଦରେ, ଅତି ଆନନ୍ଦ ନୁହଁ ଖାଲି ଆନନ୍ଦ ନୁହଁ, ଅତି ଆନନ୍ଦରେ ତାଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରୁ। କିନ୍ତୁ ଦୁଃଖ ଅନୁଭୂତି ସୃଷ୍ଟି କରେ, ସୁଖ ଅନୁଭୂତିକୁ ଭୁଲାଇ ଦିଏ, ବିଶ୍ୱପ୍ରେମୀ ଭଳିଆ କହିଛନ୍ତି। ଏକ ବର୍ଣ୍ଣ ଥିଲା ଯେଉଁ ବର୍ଣ୍ଣର ନାମ ହେଉଛି ସୁବାହୁ ବନ। ପ୍ରିୟ ସଜ୍ଜନ, ଏଇ ଛୋଟିଆ କଥାକୁ ଶୁଣିବେ। ସୁବାହୁ ବନରେ ଯେଉଁ ବନ ଭିତରେ ସମସ୍ତେ ଜାଣନ୍ତି ଯେ ସେଇଟି ହର ପାର୍ବତୀଙ୍କର ନିବାସସ୍ଥଳୀ, ଏବଂ ସେଇଠି କାଳେ ହର ପାର୍ବତୀ ବୁଲନ୍ତି, ସେଠି ଗୋଟିଏ ମୃଗିଣୀଟିଏ ଥିଲା। ଆଉ ସେ ମୃଗୁଣୀର ନାମ ହେଉଛି ତାରାବତୀ। ଆପଣ ମୃଗୁଣୀଙ୍କର ପ୍ରସଙ୍ଗ ଜାଣିଥିବେ, ମୋ ଓଡ଼ିଶାର ମୋ ଗୁରୁଜନମାନେ ଏସବୁ ପ୍ରସଙ୍ଗ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ କାହିଁକି ଜଣାଉଛି ନା, ଭଗବାନ କେତେବେଳେ ମିଳୁଛନ୍ତି, ଭାବ କେତେବେଳେ ଆମ ଭିତରେ ସୃଷ୍ଟି ହେଉଛି, ଆମ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଜଞ୍ଜାଳର ଦୁଃଖ ନ ମିଳିଛି, ଜଞ୍ଜାଳରେ ଆମେ ପ୍ରଭୁଙ୍କୁ ଡାକୁନା, ଜଞ୍ଜାଳରେ ଆମେ ମାନେ ପ୍ରଭୁଙ୍କୁ ଭୁଲି ଯାଉ, ଜଞ୍ଜାଳ ଯେତେବେଳେ ଦୁଃଖ ମିଳିଯାଏ, ଯନ୍ତ୍ରଣା ମିଳିଯାଏ, ସେତେବେଳେ ଆମେ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଡାକୁ। ଆଜି ଜଞ୍ଜାଳ ଭିତରେ ବ୍ୟାକୁଳତା ଭିତରେ ମାନେ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି, ବ୍ୟାକୁଳତା ଭିତରେ ଜଞ୍ଜାଳ ଭିତରେ ଆଜି ବ୍ୟସ୍ତ ବିବ୍ରତ ଯେତେବେଳେ ହୋଇଯାଇଛନ୍ତି, ଚତୁଃପାର୍ଶ୍ୱ ଆଡ଼କୁ ଚାହୁଁଛନ୍ତି, ଏପଟେ ଚାହୁଁଛନ୍ତି, ଏପଟେ ଚାହୁଁଛନ୍ତି, କିଏ ନା ହରିଣୀ, ତା ନା କ'ଣ ନା ତାରାବତୀ ହରିଣୀ। ତାରାବତୀ ହରିଣୀ ସୁବାହୁ ବନରେ ଆନନ୍ଦରେ ବୁଲୁଛନ୍ତି, କାରଣ ତାଙ୍କ ଭୟ ନଥାଏ, ଯେଉଁଠି ହର ପାର୍ବତୀଙ୍କର ନିବାସସ୍ଥଳୀ କୁହାଯାଉଛି ତାଙ୍କୁ ସେ କାଇଁ ଭୟ କରିବେ। ପ୍ରତିଟି ବନରେ ଶିବ ପାର୍ବତୀଙ୍କର ସ୍ଥଳୀ, ପ୍ରତିଟି ବୃକ୍ଷ ହେଉଛି ଶିବଙ୍କର ବୃକ୍ଷ, କାରଣ ଶିବ ଯେଭଳି ବିଷ ପିଇକି ଅମୃତ ଦାନ କରିଥିଲେ, ଗଛ ସେଇଭଳି ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦେବେ। ତେଣୁକରି ଗଛକୁ ମଧ୍ୟ କ'ଣ କୁହାଯାଏ, ଶିବ କୁହାଯାଏ। ଇଏ ତାରାବତୀ ଯେତେବେଳେ ମାନେ ବୁଲୁଥାଏ, ଅଧିକ ଜ୍ୱର ଯାଇପାରୁନଥାଏ, କାହିଁକିନା ସିଏ ଗର୍ଭବତୀ ଥାଏ ଏବଂ ଦୁଇଟି ଶିଶୁ ତା ପାଖରେ ଥାଆନ୍ତି। ଏଇ ହରିଣୀ ପାଖରେ ଦୁଇଟି ଶିଶୁ ଥାଆନ୍ତି, ଗର୍ଭରେ ଆଉ ଗୋଟିଏ ଶିଶୁ ଥାଏ। ଗର୍ଭବତୀ ହେଇଥାଏ ଯେହେତୁ, ସିଏ କ'ଣ ନା ଚାଲିପାରୁନଥାଏ, ଧୀରେ ଧୀରେ ଚାଲୁଥାଏ। ଅନତି ଦୂରରେ ବିରୂପାକ୍ଷ ନାମକ ଏକ ଶବର ଥିଲେ। ସେ ଶବର ଜଣକ ତିନି ଦିନ ହେଲା କିଛି ପଶୁମାନଙ୍କୁ କିମ୍ବା ପକ୍ଷୀମାନଙ୍କୁ ପାଇନଥିଲେ, ତେଣୁକରି ଜଙ୍ଗଲରେ ବୁଲୁ ବୁଲୁ ଘଞ୍ଚ ଜଙ୍ଗଲକୁ ପଳେଇ ଆସିଥିଲେ। ସୁବାହୁ ବନରେ ଆସିକି ପହଞ୍ଚି ଯାଇଥିଲେ ସେଦିନ ବିରୂପାକ୍ଷ ଶବର। ବିରୂପାକ୍ଷ ଶବର ଯେତେବେଳେ ଚାହିଁଦେଲେ, ଅନତି ଦୂରରେ ବୁଲୁଛନ୍ତି ହରିଣୀ, ସେତେବେଳେ ତାଙ୍କ ମନ ଭିତରେ ଆସିଲା କେତେ ବଡ଼ ଆନନ୍ଦର କଥା, ପ୍ରଭୁ ମୋତେ କେତେ ବଡ଼ କୃପା କରୁଛନ୍ତି, ମୁଁ ତିନି ଦିନ ହେଲା କିଛି ପଶୁ ପକ୍ଷୀ କିଛି ପାଇନି, ଆଜି ମୋତେ ମିଳିଗଲା ଏକାଥରେ ତିନି ତିନିଟା। ହରିଣୀଟି ମଧ୍ୟ କୁଆଡ଼େ ଚାଲିପାରୁନାହିଁ,
ହରିଣୀ ଯେତେବେଳେ କୁଆଡ଼େ ନ ଚାଲି ପାରୁଛି, ସେ ଚାରିଆଡ଼କୁ ଚାହୁଁଛି ଧୀରେ ଧୀରେ। ଦେଖିଦେଲା ହରିଣୀର ଆଖିରେ ପଡ଼ିଗଲା ଯେ ବିରୂପାକ୍ଷ ନାମକ ଶବର, ମାନେ ଗୋଟିଏ ଶବରଟିଏ ସିଏ ତାଡ଼କୁ ସର ଦେଖଉଛି, ଧୀରେ ଧୀରେ ଚାଲୁଛି, କ'ଣ କରିବ। ଏପଟେ ଶବର ଚିନ୍ତା କରୁଛି, ମୁଁ ତିନି ତିନିଟା ହରିଣୀକୁ ଧରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ। ତେଣୁକରି ସିଏ କ'ଣ କଲେ ନା, ଗୋଟିଏ ପକ୍ଷରେ ନିଆଁ ଜାଳିଦେଲେ, ଆଉ ଗୋଟିଏ ପକ୍ଷରେ ଜାଲ ପକାଇଦେଲେ, ଆଉ ଗୋଟିଏ ପକ୍ଷରେ ଶ୍ୱାନକୁ ଜଗାଇଦେଲେ, ଆଉ ଗୋଟିଏ ପକ୍ଷରେ ନିଜେ ଜଗିଗଲେ। ଯେଉଁ ପଟକୁ ଚାହୁଁଛନ୍ତି ହରିଣୀ, ତାରାବତୀ ହରିଣୀ ଯେଉଁ ପାଟକୁ ଚାହୁଁଛନ୍ତି, ଯେଉଁ ପଟକୁ ଚାହୁଁଛନ୍ତି, ଯେତେବେଳେ ସେ ଚାହୁଁଛନ୍ତି ଏପରେ ପକ୍ଷରେ ଶ୍ୱାନ ତାକୁ ଜଗିଛି, ହିଂସା ରୂପୀ ଶ୍ୱାନ ଜଗିଛି, ଅପର ପକ୍ଷରେ ଅନେଇଳକୁ ଜାଲ ଟଙ୍ଗା ଯାଇଛି, ମାୟାର ଜାଲ। ଆମ ପ୍ରତିଟି ଜୀବନରେ ଇଏ ହେଉଛି ମାୟାର ଜାଲ ରହିଛି, ପ୍ରତିଟି ଜୀବନରେ ଶ୍ୱାନ ରୂପୀ ସେଇ ହିଂସା ରୂପୀ ଶ୍ୱାନ ଜଗିଛି, ନିଆଁ ଚାଲୁଛି, ନିଆଁ ଜଳୁଛି ଅପର ପକ୍ଷରେ। ଏ ଜୀବନର ନିଆଁ ଗୋଟିଏ ପକ୍ଷରେ ପ୍ରତି ସମୟରେ ଜଳୁଛି, ଅଗ୍ନି ଜଳି ଚାଲିଛି, ଅପର ପକ୍ଷରେ ଶବର ଜଗିଛି ସୁବାହୁ ବନ ଭିତରେ। ଏ ବିରୂପାକ୍ଷ ନାମକ ଏ ବିରୂପାକ୍ଷ ଶବର ଜଗିଛି ମାରିବା ପାଇଁ, କାଳରୂପୀ ବିରୂପାକ୍ଷ କାଳରୂପୀ ଶବର ଜଗିଛି, କହିଲେ ତୁ କୁଆଡ଼େ ଯିବୁ। ଇଏ ହରିଣ, ଏ ଯେଉଁ ହରିଣୀଟି ଗର୍ଭବତୀ ଅଛି, ଦୁଇ ପାର୍ଶ୍ୱରେ ଦୁଇ ଶିଶୁ ଅଛନ୍ତି, ସେ ଶିଶୁ କିଏ? ଇଏ ଦୁଇ ଶିଶୁ ହେଉଛନ୍ତି ଆମ ପ୍ରତିଟି ଜୀବନରେ କର୍ମ ଏବଂ ଜ୍ଞାନ, ଇଏ ଦୁଇ ଶିଶୁ ଆମ ସାଥିରେ ସବୁବେଳେ ଅଛନ୍ତି। ଗର୍ଭବତୀ ଅଛନ୍ତି ହରିଣୀ, ସିଏ କିଏ ହରିଣୀ କିଏ? ସେ ହରିଣୀ ହେଉଛି ଆମେ ସମସ୍ତଙ୍କୁ ଗୋଟେ ଗୋଟେ ହରିଣୀ। ଆଉ ଗର୍ଭରେ ଅଛି ଶିଶୁଟିଏ, ସେ ଶିଶୁ କିଏ? ଯିଏ ଜନ୍ମ ହେଇନାହିଁ, ସିଏ ଜନ୍ମ ହେବ, ସେ ଶିଶୁଟି କିଏ? ନା ଭକ୍ତି। ହରିଣୀର ହରିଣୀ ଗର୍ଭବତୀ ଅଛି, ତାର ଶିଶୁ ଜନ୍ମ ହେଇନାହିଁ, ମାନେ ହରିଣୀ ଭିତରେ ଭକ୍ତି ରହିଛି, କିନ୍ତୁ ସେ ଭକ୍ତି ଜନ୍ମ ହେଇନି। ଆମ ସମସ୍ତଙ୍କ ଭିତରେ ଭକ୍ତି ରହିଛି, ଆମେ ତାକୁ ଜନ୍ମ କରେଇ ଦେଇନାହିଁ, ଆମେ ଜନ୍ମ କରେଇ ଦେଇପାରୁନାହିଁ। କେତେବେଳେ ଜନ୍ମ ନେବ? ସମୟ ଆସିଲେ। ସେ ସମୟ କେତେବେଳେ ଆସିକି ପହଞ୍ଚିବ? ଚତୁଃପାର୍ଶ୍ୱରେ ଯେତେବେଳେ ଇଏ ସମସ୍ତେ ଘେରି ଯାଇଛନ୍ତି, ସେଇ ସମୟରେ କ'ଣ କରୁଛନ୍ତି? ନାରାୟଣ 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 ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହରିଣୀଟି ଡାକୁଛି ବ୍ୟାକୁଳ ତାର ସହିତ, ଦେଖୁଛି ଆଉ କେଉଁ ପଟିରେ ମୁଁ ଯାଇପାରିବିନି, ଏପଟରେ ଶ୍ୱାନ ହିଂସା ରୂପୀ ଶ୍ୱାନ, ଇଏ ଜଞ୍ଜାଳ ରୂପୀ ସଂସାରରେ ଜଞ୍ଜାଳ ଜଗିଛି, ଜଞ୍ଜାଳ ରୂପୀ ଜାଲ ଜଗିଛି, ଜଞ୍ଜାଳ ଜାଲ ମୋତେ ଛାଡ଼ି ଦେଉନାହିଁ ମୁକ୍ତି ପାଇବା ପାଇଁ, ଏ ସଂସାର ରୂପୀ ଜଙ୍ଗଲରୁ ମୋତେ ମୁକ୍ତି ପାଇବା ପାଇଁ ଇଏ ଜଞ୍ଜାଳ ରୂପୀ ଜାଲ କିମ୍ବା ଏ କାଳ ରୂପୀ ଶବର ଜଗିଛି, ଅଗ୍ନି ମଧ୍ୟ ଜଗିଛି, ମୁଁ କୁଆଡ଼େ ଯିବି? ଦୁଇ ପଟରେ ମୋର ଦୁଇ ଶିଶୁ, ମାନେ କର୍ମ ରହିଛି ଜ୍ଞାନ ରହିଛି, ମୁଁ ଜ୍ଞାନକୁ ଛାଡ଼ିପାରୁନି, ମୁଁ କର୍ମକୁ ଛାଡ଼ିପାରୁନାହିଁ। ଶାବକଟି ଅଛି, କିଏ ସେ ଛୋଟ ଛୁଆଟି? ଭକ୍ତି ରହିଛି, ତାକୁ ଜନ୍ମ ଦେଇଦେଲେ ସିନା ମୁଁ ଦୌଡ଼ିବି, ମୁଁ ଦୌଡ଼ିପାରୁନି ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନ ଚର୍ଯ୍ୟାରେ ମୋ ପାଇଁ ମୋ ଭକ୍ତି ଜନ୍ମ ନେଇନାହିଁ।
ଯେତେବେଳେ ଭକ୍ତି ଜନ୍ମ ନେଇଯିବ ଏ ଜୀବନ ରୂପୀ ହରି ଯେତେବେଳେ ଦୌଡ଼ିବ ବହୁତ ଆଗକୁ ସେତେବେଳେ ଦୌଡ଼ିବ ନା ସେ ଭୟ କରିବ ଶ୍ୱାନକୁ ନା ସେ ଭୟ କରିବ ଜାଲକୁ ନା ସେ ଭୟ କରିବ ଅଗ୍ନିକୁ ନା ସେ ଭୟ କରିବ ଯମରୂପୀ ଶବରକୁ ସେଇ ଭୟ ଭିତରେ କେବଳ ରୁଞ୍ଚି ଯାଇଛି ଏ ଭୟରୁ ମୁକ୍ତି ପାଇବା ପାଇଁ ହେଲେ ସେ ଏଇ ବ୍ୟାକୁଳତା ଯେତେବେଳେ ଦେଖୁଛି ଏଇ ସବୁ ଚତୁର୍ପାର୍ଶ୍ୱରେ ତାକୁ ଘେରି ଯାଇଛନ୍ତି ତାର ଆଉ ବାଟ ଦିଶୁନି ସେ ସମୟରେ ସେ କ'ଣ କରୁଛି ନା ଭଗବାନଙ୍କୁ ଡାକୁଛି ଆହେ ଆହେ କିଏ ଡାକୁଛି ନା ଭକ୍ତ କହୁଛି ଭକ୍ତ ତାଙ୍କରି ପାଇଁ ଲେଖୁଛି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଇଏ ହେ ନୀଳ ଶୈଳ ଜଗତନାଥ ଜଗନ୍ନାଥ ଯେମିତି ମତହସ୍ତି ହଉ ଯେତେ ବଡ଼ ପଙ୍କ ଗଡ଼ିଆରେ ହେଇଥାଉ ନା କାହିଁକି ପଙ୍କ ଥାଉ ଦଳ ଥାଉ ତ ଘାଣ୍ଟି ଚକୁଡ଼ି ଦେଇଥାଏ ଇଏ ଯେତେ ଦଳ ଥାଉ ଯେତେ ପଦ୍ମ ଥାଉ ଘାଣ୍ଟି ଚକୁଡ଼ି ଦେଇଥାଏ ଯେତେ ଜୀବନରେ ଯେତେ ଜଞ୍ଜାଳ ଆସୁ ଇଏ ସବୁ ଘାଣ୍ଟି ଚକୁଡ଼ିବା ପାଇଁ ହେଲେ ମୋ ପାଖରେ ସାମର୍ଥ୍ୟ ଦରକାର ସେଇ ସାମର୍ଥ୍ୟ ତୁମେ ହିଁ ଦେବ ସେଇ ସାମର୍ଥ୍ୟ ଆଉ କେହି ଦେଇପାରିବେ ନାହିଁ ସେ ସମୟରେ କ'ଣ ସେ ଭକ୍ତ କହୁଛନ୍ତି ପ୍ରଭୁ ତମେ ମୋତେ ରକ୍ଷା କେମିତି କରିବ ତମେ ପୁରା ସମସ୍ତଙ୍କୁ ରକ୍ଷା କରୁଛ ଇଏ ମୃଗୁଣୀଟି ମଧ୍ୟ ମାନେ ଜଙ୍ଗଲ ଭିତରେ ଡାକୁଛି ଘୋର ବନି ମୃଗୁଣୀକୁ ପଡ଼ିଥିଲା କଷଣ ବନେ ମୃଗୁଣୀକୁ ପଡ଼ିଥିଲା କଷଣ ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲ ଆପଣ ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲ ଆପଣ ଉଦ୍ଧାର କଲେ କିଏ ନା ଉଦ୍ଧାର କଲେ କିଏ ନା ସେ ପ୍ରଭୁ ନାରାୟଣ ସେଇ ଜଗତ ଗୁରୁ ଉଦ୍ଧାର କରୁଛନ୍ତି ଏତେ ବଡ଼ ବିପଦରୁ ଏ ସଂସାର ରୂପୀ ବିପଦରୁ ସେତେବେଳେ ଏ ଜଙ୍ଗଲ ଭିତରୁ କିଏ ଆସିଲେ ପ୍ରଭୁ ନିଜେ ସ୍ୱୟଂ ନାରାୟଣ ନିଜର ମାୟା ବଳରେ ନିଜେ ଇନ୍ଦ୍ରଙ୍କୁ ପଠେଇଲେ ଯାହା ତୁମେ ବର୍ଷା କରିଦିଅ ସେ ଅଗ୍ନି ଲିଭିଯାଉ ତେ ବାୟୁ ଦେବତା ତୁମେ ଯାଅ ସେ ଏମିତି ପବନ କର ଯେମିତି ସେ ଜାଲ ଛିଡ଼ିଯିବ ସେ ଶ୍ୱାନ ପଳେଇବ ଏବଂ ଭୟଭୀତ ହେଇକି ଶବର ମଧ୍ୟ ପଳେଇବ ମୋ ଭକ୍ତ ସେ ପଶୁ ହେଇଥିଲେ ମଧ୍ୟ ତୁମେ ପଶୁ ଭଳି ହେଇଥାଉ ନା କାହିଁକି ଯେ ତୁମ ଭିତରେ ଯେଉଁ ଭକ୍ତି ରହିଛି ଗର୍ଭ ଭିତରେ ତାକୁ ଥରେ ତୁମେ ଜନ୍ମ ଦିଅ ଟିକେ ସଜ ମୃଗୁଣୀ ଉଦ୍ଧାର ପାଇଗଲା ଇଏ ମୃଗୁଣୀ ହେଉଛି ଆମ ଜୀବନ ଦର୍ଶନରେ ଇଏ ମୃଗୁଣୀ ହେଉଛି ଆମେମାନେ ଆମ ଜୀବନରେ କର୍ମ ଜ୍ଞାନ ରହିଛି ଆମ ଭିତରେ ହୃଦୟ ଭିତରେ ଭକ୍ତି ରହିଛି ଆମକୁ ଜଞ୍ଜାଳ ରୂପୀ ଜାଲ କାଳ ରୂପୀ ଶବର ଜଗିଛି ଶ୍ୱାନ ଜଗିଛି ସବୁବେଳେ ଭୋ ଭୋ ହେଇକି ଭୋଗୁଛି ଏଇ ଭିତରେ ତୁମକୁ କ'ଣ କରିବାକୁ ପଡ଼ିବ ତୁମେ ନିଜେ ହିଁ ଚିନ୍ତା କର ତା ଭିତରେ ତୁମେ ଯେଉଁ ଶାବକଟି ରହିଛି ଛୋଟ ଛୁଆଟି ରହିଛି ତାକୁ ତୁମେ ଜନ୍ମ ଦିଅ ତାକୁ ତୁମେ ଜନ୍ମ ଦେବା ମାତ୍ରେ କେହି ତୁମ ଜୀବନ ଆନନ୍ଦରେ ପ୍ରସ୍ଫୁଟିତ ହେଇଯିବ ସେଇ ଜୀବନ କେମିତି ଆନନ୍ଦରେ ରହିବ ଏ ପରିବାର କେମିତି ଆନନ୍ଦ ରହିବ ସେଇଥିପାଇଁ ଆମେ ଆଲୋଚନା କରୁଛେ ଭାବରେ ଭାଗବତ ପ୍ରିୟ ସଜ୍ଜନ ପ୍ରତିଦିନ ସକାଳ 6 ଘଟିକାରେ ଏମିତି ଶ୍ରବଣ କରୁଥାନ୍ତୁ ଏବଂ ଜୀବନ ପାଇଁ ଯାହା ଆବଶ୍ୟକ ଆମ ପିଲାମାନଙ୍କ ପାଇଁ ଯାହା ଆବଶ୍ୟକ ତାକୁ ସଂଗ୍ରହ କରିବା ଏବଂ ଆନନ୍ଦରେ ଗାଇ ଉଠିବା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି
ହରୁତାରେ ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ତାରି ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ତାରି ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ତାରି ବ୍ୟଥା।